ଜୟ ଜଗନ୍ନାଥ। ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ 22 ପାହାଚ ଦେଇ ଯାଇଥାଉ। ହେଲେ ଆପଣ କ'ଣ ଜାଣିଛନ୍ତି ସେଇ 22 ପାହାଚ ପଛରେ ଲୁଚି ରହିଥିବା ତଥ୍ୟ? ମାଦଳା ପାଞ୍ଜି ଏବଂ ଅନ୍ୟାନ୍ୟ ଜଗନ୍ନାଥ ସଂସ୍କୃତି ପୁସ୍ତକ ଆଧାରରେ ପ୍ରଥମ ପାଞ୍ଚଟି ପାହାଚ ପଞ୍ଚ ଇନ୍ଦ୍ରିୟକୁ ସୂଚାଏ, ଯାହାକି ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଏବଂ ତ୍ୱଚା। 6ରୁ 10 ନମ୍ବର ପାହାଚ ପଞ୍ଚ ପ୍ରାଣ, ଯଥା ପ୍ରାଣ, ଅପାନ, ବ୍ୟାନ, ଉଦାନ ଏବଂ ସମାନକୁ ବୁଝାଏ। 11ରୁ 15 ନମ୍ବର ପାହାଚ ପଞ୍ଚ ମହାଭୂତ, ଯଥା କ୍ଷିତି, ଅପ, ତେଜ, ମରୁତ ଏବଂ ବ୍ୟୋମକୁ ବୁଝାଏ। 16ରୁ 19 ନମ୍ବର ପାହାଚ ଚାରୋଟି ଆଶ୍ରମ, ଯାହାକି ବ୍ରହ୍ମଚର୍ଯ୍ୟ, ଗୃହସ୍ଥାଶ୍ରମ, ବାନପ୍ରସ୍ଥ ଏବଂ ସନ୍ନ୍ୟାସକୁ ବୁଝାଏ। 20, 21 ଏବଂ 22 ନମ୍ବର ପାହାଚ ମନ, ବୁଦ୍ଧି ଏବଂ ଅହଙ୍କାରକୁ ସୂଚାଇଥାଏ। କିଛି ଲୋକଙ୍କ ମାନ୍ୟତା ଅନୁସାରେ ସପ୍ତ ଲୋକ, ସପ୍ତ ପାତାଳ ଏବଂ ଅଷ୍ଟ ବୈକୁଣ୍ଠ ସମାହିତ ହୋଇଛି ଏଇ 22 ପାହାଚରେ ଏବଂ 18 ପୁରାଣ ଓ ଚାରି ବେଦର ଆଧାରରେ ମଧ୍ୟ ଏଇ 22 ପାହାଚ ନିର୍ମିତ। ଆମେ ସମସ୍ତେ ଜାଣିଛେ ଯେ ତୃତୀୟ ନମ୍ବର ଶିଳାକୁ ଯମଶିଳା କୁହାଯାଏ। ତାହେଲେ ପ୍ରେତଶିଳା କେଉଁଠି ଅବସ୍ଥିତ, କମେଣ୍ଟରେ ନିଶ୍ଚୟ ଜଣାଇବେ।